ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ସୋମବାର ଦିନ ଭୁଲରେ କରିବା କଥା ନୁହେଁ ଏହି କାମ। ଆମର ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ଏହି ସୃଷ୍ଟିରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଘଟଣାର ସମ୍ବନ୍ଧ ଆମର ଜୀବନ ସହ ଯୋଡ଼ିକି ଦେଖାଯାଏ ଏବଂ କିଛି ବିଶିଷ୍ଟ ଗଣନା ଆଧାରରେ ସେହି ଘଟଣାର ଆମ ଜୀବନରେ କ'ଣ ପ୍ରଭାବ ପଡ଼ିଥାଏ, ତାର ଆକଳନ କରାଯାଇଥାଏ। ବନ୍ଧୁଗଣ, ସପ୍ତାହରେ 7 ଦିନ ଥାଏ। ଏହି 7 ଦିନର ବିଶିଷ୍ଟ ନାମ ଅଛି, ଯାହାକି ଗ୍ରହର ନାମ ଅନୁସାରେ ରଖାଯାଇଛି, ଯାହାକୁ ଆମେ ଆଖିରେ ଦେଖିପାରୁଛୁ। ପ୍ରତ୍ୟେକ ବାରର ସମ୍ବନ୍ଧ କୌଣସି ନା କୌଣସି ଦେବତାଙ୍କ ସହ ଯୋଡ଼ା ହୋଇଛି। ଯେଉଁ ଦେବତାଙ୍କ ବାର ହୋଇଥାଏ, ସେଦିନ ସେହି ଦେବତାଙ୍କ ଶକ୍ତି ଅଧିକା ସକ୍ରିୟ ହୋଇଥାଏ। ଯଦି ଆମେ ସେହି ଦେବତାଙ୍କ ସହ ଜଡ଼ିତ ନିୟମ ପାଳନ କରିଥାଉ, ତେବେ ଆମ ଜୀବନରେ ତା'ର ଗଭୀର ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆମକୁ ଜାଣିବା ଜରୁରୀ ଅଟେ କି କେଉଁ ଦିନ କେଉଁ ଦେବତାଙ୍କ ଉପାସନା କରିବା କଥା ଏବଂ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା କଥା ନୁହେଁ। ଆଜି ଆମେ ସପ୍ତାହର ପ୍ରଥମ ବାର ସୋମବାର ଦିନ କେଉଁ ଭଗବାନଙ୍କ ପୂଜା କରିବା କଥା, କେଉଁ କାମ କରିବା ଏବଂ କେଉଁ କାମ କରିବା ନାହିଁ, କେଉଁ ବ୍ରତ କରିବା, କ'ଣ ଖାଇବା, କ'ଣ ପିନ୍ଧିବା ଆଦି ବିଷୟରେ ଜାଣିବା। ତେବେ ଆସନ୍ତୁ ଜାଣିବା ସୋମବାର ଦିନ କ'ଣ କରିବା ଉଚିତ। ସପ୍ତାହର ପ୍ରଥମ ଦିନ ମାନେ କି ସୋମବାରକୁ ଭଗବାନ ଶିବଙ୍କର ଆରାଧନାର ଦିନ ମନାଯାଏ। ତେବେ ଏହି ଦିନର ଅଧିପତି ସୋମ ମାନେ କି ଚନ୍ଦ୍ର ବି ଅଟନ୍ତି। ଏଥିପାଇଁ ଏହାର ନାମ ସୋମବାର ରଖାଯାଇଛି। ଏଥିପାଇଁ ସୋମବାର ଦିନ ଭଗବାନ ଶିବ ଏବଂ ଚନ୍ଦ୍ରମା ଦୁହିଁଙ୍କର ଆରାଧନା କରାଯାଇଥାଏ। ସୋମବାର ଦିନ ଶିବଙ୍କ ପାଇଁ ରଖାଯାଇଥିବା ବ୍ରତ ଶୀଘ୍ର ଫଳଦାୟୀ ହୋଇଥାଏ। ଏଥିପାଇଁ ଶିବଙ୍କର ଭକ୍ତ ନିଜ ଇଚ୍ଛା ପୂରଣ ପାଇଁକି ଏବଂ ସୁଖ ସମୃଦ୍ଧି ଶାନ୍ତି ପାଇଁକି ସୋମବାର ବ୍ରତ ନିଶ୍ଚୟ ରଖନ୍ତୁ। ବୈବାହିକ ଜୀବନ ସୁଖମୟ ହେଉ ଏବଂ ଭଲ ଜୀବନସାଥୀ ମିଳୁ, ଏହି କାମନା ସହ କୁଆଁରୀ ଝିଅ ବିଶେଷ ରୂପରେ ସୋମବାର ବ୍ରତ ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନକୁ ବିଶେଷ ରୂପରେ ଭଗବାନ ଶିବ ଏବଂ ଚନ୍ଦ୍ରମାଙ୍କ ସହ ଯୋଡ଼ିକି ଦେଖାଯାଏ। ଭଗବାନ ଶିବ ମନ୍ଦିରକୁ ଯାଇକରି ଗଙ୍ଗାଜଳ ଅର୍ପଣ କରିବା ଉଚିତ ଏବଂ ଭଗବାନ ଶିବଙ୍କୁ ବିଶେଷ ରୂପରେ ବେଲପତ୍ରକୁ ନିଶ୍ଚୟ ଚଢ଼େଇବା କଥା। ଶିବଙ୍କୁ ଚନ୍ଦନର ଲେପ ଲଗେଇବେ ଏବଂ ରାତ୍ରିରେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଏବଂ ପୁଷ୍ପ ଦେବା ଉଚିତ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଏବଂ ଧନର ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ଅଟେ। ଏଥିପାଇଁ ସୋମବାର ଦିନ ଧଳା ବସ୍ତୁ ଯେମିତିକି ଦୁଧ, ଦହି, ଧଳା ଫୁଲ ଇତ୍ୟାଦିକୁ ବିଶେଷ ରୂପରେ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଧଳା ବସ୍ତୁର ଭୋଗ ଲଗେଇବେ ଏବଂ ନିଜେ ବି ଧଳା ବସ୍ତୁର ଜିନିଷ ନିଶ୍ଚୟ ଖାଆନ୍ତୁ। ଶିବଙ୍କ କୃପା ଆପଣଙ୍କ ଉପରେ ଅବଶ୍ୟ ବର୍ଷିବ। ଏହା ସହ ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସୋମବାରକୁ କୌଣସି ଆବଶ୍ୟକ କାମ ପାଇଁ ଘରୁ ବାହାରକୁ ଯିବା ପୂର୍ବରୁ ଆଇନା ନିଶ୍ଚୟ ଦେଖନ୍ତୁ। ଆପଣଙ୍କର କାମ ବିନା କିଛି ବାଧାରେ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କୁ ଯଶ ବି ମିଳିବ। ଏହିସବୁ କାମ ଆମକୁ ସୋମବାର ଦିନ କରିବା ଉଚିତ। କିନ୍ତୁ କିଛି କାମ ଏମିତି ବି ଅଛି, ଯାହାକୁ ଆମେ ସୋମବାର ଦିନ କରିବା କଥା ନୁହେଁ। ସୋମବାର ଦିନ ମାଂସର ସେବନ କରିବା ଅନୁଚିତ। ଏହି ଦିନ ଶୁଦ୍ଧ ସାତ୍ତ୍ୱିକ ଆହାର, ଦୁଧ, ଦହି, ଫଳ ଆଦିର ସେବନ କରିବା ଉଚିତ। ଦ୍ୱିତୀୟତଃ, କଳା ରଙ୍ଗର କପଡ଼ା ସୋମବାରକୁ ବିଲକୁଲ ବି ପିନ୍ଧନ୍ତୁ ନାହିଁ। ମହିଳାଙ୍କୁ ସୋମବାର ଦିନ ଚୁଟି ଧୋଇବା କଥା ନୁହେଁ। ସୋମବାର ଦିନ ଅପଶବ୍ଦ, ଦୁର୍ବ୍ୟବହାର, ଅତ୍ୟାଚାର ଆଦି କରିବେ ନାହିଁ। ଏହି ଦିନ କୌଣସି ପ୍ରକାରର ଅନୈତିକ କାମ କରନ୍ତୁ ନାହିଁ। ଶିବଙ୍କ ପୂଜା ସହ ନନ୍ଦୀ ମହାରାଜଙ୍କ ପୂଜା ବି ଜରୁରୀ ଅଟେ। ଶିବ ପଶୁପ୍ରେମୀ ଅଟନ୍ତି, ତେଣୁ ସୋମବାରକୁ ଗାଈ, ଷଣ୍ଢ ଆଦିର ଅପମାନ ବା ଦୁର୍ବ୍ୟବହାର କରନ୍ତୁ ନାହିଁ। ନିତ୍ୟ ପୂଜା କରିବା ସମୟରେ ଧ୍ୟାନ ରଖିବେ କି ଭଗବାନ ଶିବଙ୍କୁ କେତକୀ ଫୁଲ, କୁମକୁମ, ତୁଳସୀ ପତ୍ର, ଖଣ୍ଡିତ ବେଲପତ୍ର, ଖଣ୍ଡିତ ଚାଉଳ ଆଦି ଭୁଲରେ ବି ଚଢ଼େଇବେ ନାହିଁ ଏବଂ ଶଙ୍ଖରେ ବି ଜଳ ଅର୍ପଣ କରିବେ ନାହିଁ। ତେବେ ଏହିସବୁ ଜିନିଷ ପ୍ରତି ସୋମବାର ଦିନ ଧ୍ୟାନ ରଖିବେ। ତେବେ ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।